ଆଜି ଆସନ୍ତୁ ଯିବା ଗୋଟେ ନିଆରା ଦୁନିଆକୁ, ଯେଉଁ ଜାଗାକୁ କି କେବେ କିଏ ଯାଇଥିବେ କି ନାହିଁ କହିପାରିବିନି, କିନ୍ତୁ ମୁଁ ତ ପ୍ରଥମ ଥର ପାଇଁ ଗଲି। ଆଉ ସେଇଟା ମୋର ମୋର ବଡ଼ ଭାଇଙ୍କ ପାଇଁ ଏସବୁ ଜିନିଷ ସମ୍ଭବ ହେଇପାରିଲା, କାରଣ ତାଙ୍କର ଗେଲି ଗୋଟେ ମାତ୍ର ଅଲିଅଳି ଝିଅର ଜନ୍ମଦିନ ଥିଲା। ତାର ସେଇ ଖୁସିରେ ଆମେ ଆଜି ନୂଆ ଉପରେ ବସିଛି, ବଡ଼ ଅଜାଙ୍କ ଉପରେ। ତାପରେ ଆମେ ଟୋଟାଲି ଟ୍ରିପ୍ରେ ପୁରା ଚାଲିଲୁ। ଆମର ଗୋଟେ ଗାଡ଼ି ବୁକ୍ ହେଲା। ଫାଇନାଲି ଆମେ ଯାଇକି ସେ ଜାଗା କୂଳରେ ପହଞ୍ଚିଗଲୁ। ଏ ଜାଗାଟା ଟୋଟାଲି ଉପରେ କେହି ବି ଦେଖିନଥିଲେ। ଫାର୍ଷ୍ଟ ଟାଇମ୍ ଆମେ ସେ ଜାଗା ଗଲୁ ଆଉ ସେ ଜାଗାର ଅନୁଭୂତି ଏତେ ବଢ଼ିଆ ଥିଲା ନା, ମୁଁ ଆପଣମାନଙ୍କୁ ପୁରା ଦେଖାଉଛି ସେ ଜାଗାର ସିନେରୀ କେମିତି, ତା'ର ମାନେ ଗାରିମା କ'ଣ, ତା'ର ମାହାତ୍ମ୍ୟ କ'ଣ, ସବୁଗୁଡ଼ାକ ମୁଁ ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖିବି। ଅଳ୍ପ ସମୟର ସଫର ଆମେ ଏଇଟା କଲୁ, କିନ୍ତୁ ସେଇଟା ସବୁଦିନ ପାଇଁ ମେମୋରେବୁଲ୍ ହେଇକି ରହିଗଲା। ଆମେ ଆଜି ଡଙ୍ଗାରେ ହିଁ ବସିକି ଗୋଟେ କିଛିଟା ବାଟ କେବଳ ପାଣିରେ କ୍ରସ୍ କରିବାର ଥିଲା। ତ ଆଜି ଆପଣମାନଙ୍କୁ ମୁଁ ସେ ଯେଉଁ ଜାଗାରେ କି ସ୍ୱୟଂ ଜଗନ୍ନାଥ ପୁରା ପ୍ରତିମୂର୍ତ୍ତି ତାଙ୍କର ଆବିର୍ଭୂତ ହେଇଛି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। କଳା ପାହାଡ଼ ସମୟରେ ଯେଉଁ ଯୁଦ୍ଧଟା ହେଇଥିଲା, ସେଇ ସମୟରେ ଜଗନ୍ନାଥଙ୍କୁ ଆଣିକି ଏଇ ଜାଗାରେ ଲୁଚେଇକି ରଖା ହେଇଥିଲା, ଯେଉଁ ଜାଗାରେ କି କାଙ୍କଣ ଭୋଗ ଦିଆ ହେଇ ଠାକୁରଙ୍କୁ। ସେ କେବଳ ସେଠି ଆଉ କିଛି ଖାଇବା ପାଇଁ ହିଁ ନଥିଲା, ତ ଠାକୁରଙ୍କୁ କାଙ୍କଣ, କଞ୍ଚା କାଙ୍କଣ, ଯେଉଁଟାକି ଦେଶୀ କାଙ୍କଣ ଦିଆ ହେଇକି ଠାକୁରଙ୍କ ପାଖରେ ପୂଜା ହେଉଥିଲା। ଆଉ ଠାକୁର ସେଇଟାକୁ ହିଁ ଖାଦ୍ୟ ରୂପରେ ଗ୍ରହଣ କରି ସେଇ ଜାଗାରେ ଲୁଚିକିରି ଠାକୁରଙ୍କୁ ଆମର ଲୁଚେଇକି ରଖା ହେଇଥିଲା। ଆଉ ସେଇ ଜିନିଷଟା ଆଜି ମୁଁ ତ କେବେ ଦେଖିନଥିଲି। ତ ଆଜିର ଏଇଟାର ନାଁ ହେଲା କାଙ୍କଣ ଶିଖରୀ। ତ ଚାଲନ୍ତୁ ଆଜି ଦେଖିବା ତାର ଭିତରକୁ ପଶିଲା ପରେ କ'ଣ କ'ଣ ସବୁ ଦୃଶ୍ୟ ଥିଲା। ଏ ଜାଗାଟା ଏତେ ଶାନ୍ତ ଥିଲା ଆଉ ତାର ପରିବେଶ ପୁରା ବଢ଼ିଆ ଥିଲା। ଆଉ ଆଜି ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ମୋ ବଡ଼ ଭାଇକୁ ତ ଆଗ ଧନ୍ୟବାଦ ଜଣେଇବି, କାରଣ ତା ପାଇଁ ହିଁ ଆଜି ମୁଁ ଏଇ ଜାଗାଟା ବୁଲିବା ପାଇଁ ଆସିପାରିଲି। ଆଉ ତା ଭିତରର ମାନେ ଆଟମୋସ୍ଫିୟରଟା ହିଁ ଏତେ ଶାନ୍ତ ଥିଲା ନା, ତ ସେ ଜାଗାଟା ହିଁ ଲାଗୁଥିଲା ଯେ ସତରେ ଯେମିତି ଜଗନ୍ନାଥ ସେଇ ଜାଗାରେ ଅଛନ୍ତି, ଜଗନ୍ନାଥ ଯେମିତି ତିନି ଠାକୁର ଅନେଇକି ହିଁ ବସିଛନ୍ତି ସେ ଜାଗାରେ। ଏତେ ସୁନ୍ଦର ଜୀବନ୍ତ ଲାଗୁଛନ୍ତି ଠାକୁର। ତାପରେ ଆଉ ଗୋଟେ ଜାଗା ଭିତରକୁ ଆମେ ଗଲୁ, ଯେଉଁ ଜାଗାରେ କି ଠାକୁର ଅବତାର ନିଅନ୍ତି। 24 ଅବତାର ଜାଗାରେ ଠାକୁରଙ୍କର ବେଶଭୂଷା ଚେଞ୍ଜ ହେଇ ଠାକୁରଙ୍କୁ ପୁରା ନୂତନ ନୂତନ ବସ୍ତ୍ର ପରିଧାନ କରାଇ ସବୁ କିଛିଟା ଯେଉଁ ରୂପରେ ଯେଉଁ ଅବତାର ନିଅନ୍ତି, ସେଇ ରୂପରେ ଠାକୁରଙ୍କୁ ସଜା ହୁଏ। ତ ସେଇ ବିଷୟରେ ଆମର ନନା ବି ବହୁତ କିଛି କହିଲେ, ତ ତାଙ୍କଠୁ ଟିକେ ପଦେ ଶୁଣିଦେବା। ଏଇସବୁ ଯେଉଁ ମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଏଇ ମୂର୍ତ୍ତିକୁ ସବୁ ନୂଆ ନୂଆ ରୂପ ଦିଆଯାଇ ଠାକୁରଙ୍କୁ ନୂଆ ନୂଆ ସଜ କରାଯାଏ। ଆସନ୍ତୁ ଶୁଣିବା ନନାଙ୍କ ମୁହଁରୁ। ବାମନ ଅବତାରରେ ହିରଣ୍ୟାକ୍ଷକୁ ବିଦାରି ଥିଲେ। ସବୁ ମୁହଁଟା ସବୁ ସେମିତି ରହିଛି ନା। ଭୂତ ଖେଳି କରିଥିଲେ ମାଇଙ୍କ ସାଥିରେ, ନାବ ବୋହିଥିଲେ, ନାଗା ଅର୍ଜୁନ ସବୁ ଏହି ପ୍ରକାର ଭେଷ ହେବେ। ତାଙ୍କ ଡ୍ରେସ୍ ପତ୍ର ଅଲଗା ଅଲଗା ଅଛି। ଏଇ ଯେଉଁ ବଗିଚା ଆପଣମାନେ ଦେଖୁଛନ୍ତି, ଯେଉଁଟାକି ସବୁଜ ଦୁନିଆରେ ପରିପୂର୍ଣ୍ଣ ହେଇକି ଅଛି, ତ ସେଇ ଦୁନିଆରେ କେବଳ ସେଇ ଜାଗାରେ କେବଳ ଲାଗିଛି କାଙ୍କଣ ଫଳ, ଯେଉଁ ଜାଗାରେ କି ଠାକୁରଙ୍କ ପାଖରେ ଆସିକି ଭୋଗ ହୁଏ। ସେ କାଙ୍କଣ ଆସିକି ଠାକୁରଙ୍କର ରୂପ ଦେଖି ମନ ପୁରା ମୁଗ୍ଧ ହେଇଗଲା ଯେ କେତେ ସୁନ୍ଦର ଲାଗୁଥିଲା। ତ ପ୍ରଥମ ଥର ପାଇଁ କାଙ୍କଣ ଫଳ ମହାପ୍ରଭୁଙ୍କର ମହାପ୍ରସାଦରେ ଲାଗି ହେଇଥିଲା ଏଇ ଜାଗାରେ। ପ୍ରଥମ ଥର ପାଇଁ ଏଠି କାଙ୍କଣ ଫଳ ବ୍ୟବହାର କରାଯାଇଥିଲା ମହାପ୍ରଭୁଙ୍କ ଭୋଗରେ। ସେଇଥିପାଇଁ ଆର ନାଁ ହେଉଛି କାଙ୍କଣ ଶ୍ରୀକ୍ଷେତ୍ର। ମହାପ୍ରଭୁ ଶ୍ରୀକ୍ଷେତ୍ରରେ ଯେମିତି କାଙ୍କଣ ଭୋଗ ଲାଗେନି, କିନ୍ତୁ ଯେହେତୁ ଏଟା ଜଙ୍ଗଲ ଜାଗା, ଏଇଠି କାଙ୍କଣ ତାପରେ ଆମର ଫାଇନାଲି ସବୁ ଜିନିଷ ଦର୍ଶନ କରିସାରିଲା ପରେ ବାହାରିବା ସମୟରେ ଜଗନ୍ନାଥଙ୍କର ଏଇ ପ୍ରତିମୂର୍ତ୍ତିଟାକୁ ଦର୍ଶନ କରିସାରିଲା ପରେ ଆମେ ପୁଣି ଥରେ ବାହାରି ଆସିଥିଲୁ। ତ ମୋ ମନ ତ ପୁରା ଖୁସି ହେଇଗଲା ଏଇ ଜାଗାକୁ ଆସିକି। ତ ଆପଣମାନେ ତ ଥରେ ନିହାତି ଏ ଜାଗାକୁ ଆସନ୍ତୁ। ଏଇ ସବୁ ଜିନିଷ ଆମ ଇତିହାସକୁ ଜୀବନ୍ତ କରିକି ରଖିଛି। ଥରେ ଆପଣମାନେ ଏଇ ଜାଗାକୁ ନିହାତି ଆସନ୍ତୁ। ଆଉ ଯଦି ମୋର ଏଇ କାଙ୍କଣ ଶିଖରୀ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର